ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଯୁକ୍ତି ଗୁରୁରେ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2018-19 ସବୁଯାକ ଇମ୍ପୋର୍ଟାଣ୍ଟ ବୁକ୍ସ ଏବଂ ଫେମସ୍ ବୁକ୍ସ ଏବଂ ଏହାର ରାଇଟର୍ ମାନ ସମ୍ପର୍କରେ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ହେରଲ୍ଡର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାଇଟର୍ ହେଲେ ମନୀଷ କୋରେଲା, ଏଇଟା ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ୍, ଗେମ୍ ଚେଞ୍ଜର୍ର ସୟିଦ ଆଫ୍ରିଡ଼ି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗେମ୍ ଚେଞ୍ଜର୍ ସୟିଦ ଆଫ୍ରିଡ଼ି। ନେକ୍ସଟ୍ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ତା'ପରେ ଇଣ୍ଡିଆ ପଜିଟିଭ୍, 4 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ପଜିଟିଭ୍ର ଲେଖକ ହେଲେ ଚେତନ ଭଗତ, ଇଣ୍ଡିଆନ୍ ପଜିଟିଭ୍ର। ନେକ୍ସଟ୍, ମାଇ ସେଡିଟିଅସ୍ ହାର୍ଟର ଅରୁନ୍ଧତି ରାୟ, ଇମ୍ପୋର୍ଟାଣ୍ଟ, ମାଇ ଲାଇଫ୍ ମାଇ ମିଶନ୍, ସ୍ୱାମୀ ରାମଦେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାଇ ଲାଇଫ୍ ମାଇ ମିଶନ୍, ସ୍ୱାମୀ ରାମଦେବ। ନେକ୍ସଟ୍, ଗନ୍ ଆଇଲ୍ୟାଣ୍ଡ ଅମିତାଭ ଘୋଷ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗନ୍ ଆଇଲ୍ୟାଣ୍ଡର ଅମିତାଭ ଘୋଷ। ନେକ୍ସଟ୍, ଲେସନ୍ ଲାଇଫ୍ ଥଟ୍ ମି ଅନ୍ଲୋନ୍ଲି, ଅନୁପମ ଖେର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେସନ୍ ଲାଇଫ୍ ଥଟ୍ ମି ଅନ୍ଲୋନ୍ଲି, ଅନୁପମ ଖେର। ରାଫେଲ ଫାଇଟର ଏୟାରକ୍ରାଫ୍ଟ ସ୍କିମ୍, ଏସ୍ ବିଜୟନ, ରାଫେଲ ଏୟାରକ୍ରାଫ୍ଟ ଫାଇଟର ଏୟାରକ୍ରାଫ୍ଟ ସ୍କାମ୍ର ଏସ୍ ବିଜୟନ ରାଇଟର। ନେକ୍ସଟ୍, ଦ ଥ୍ରୀ ପିଲାର ହେଲେ ରଘୁରାମ ରାଜନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବତନ ଆର୍ବିଆଇ ଗଭର୍ଣ୍ଣର ଥିଲେ। ଦୋଜ୍ ମ୍ୟାଗ୍ନିଫିସେଣ୍ଟ ଓମେନ୍ ଆଣ୍ଡ ଦେ ଆର୍ ଫ୍ଲାଇଙ୍ଗ ମେସିନ୍ସ, ମେନ୍ ଇନ୍ ଭେଡ଼, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ୍, ବିହାର ଡାଇରିଜ୍ ଅମିତ ଲୋଧା, ବିହାର ଡାଇରିଜ୍ ରାଇଟର। ନେକ୍ସଟ୍, ସଂସଦ ସେ ସରକ୍ତକ ଧୁମାଲି, ଏହା ରାଇଟର। ନେକ୍ସଟ୍, ଦ ବ୍ଲାଇଣ୍ଡ ଲେଡ଼ିଜ୍ ଡିସ୍କାଣ୍ଟସ୍, ଏନି ସଲିମ, ପ୍ଲଟବକ୍ସ ନମ୍ବର 203ର ନାଲା ସୋରାପା, ଏ ଦୁଇଟା ଲେଖକ ଥିଲେ ଚିତ୍ରା ମୁଗଦାଲ। ନେକ୍ସଟ୍ କ୍ୱେଶ୍ଚିନ୍ ଫ୍ରେଣ୍ଡ, ୱି ଆର୍ ରିପ୍ଲେସ୍ଡ ମାଲାଲା ୟୁସୁଫ୍ ଜାଇ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାଲାଲା ୟୁସୁଫ୍ ଜାଇ ସବୁଠାରୁ କମ୍ ବୟସରେ ନୋବେଲ ପୁରସ୍କାର ପାଇଥିଲେ, ମନେ ରଖିବେ ଫ୍ରେଣ୍ଡସ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୱି ଆର୍ ଡିସ୍ପ୍ଲେସ୍ଡ ରାଇଟର୍ ମାଲାଲା ୟୁସୁଫ୍ ଜାଇ। ଇଣ୍ଡିଆନ୍ ଅନମେଡ୍ ଲେଖକ ଯଶମନ୍ତ ସିହ୍ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଡିଆନ୍ ଅନମେଡ୍ ଲେଖକ ଯଶମନ୍ତ ସିହ୍ନା। ତା'ର ଫେଷ୍ଟି ଆଟ୍ 50 ସୁଧା ମେନନ୍, ନେକ୍ସଟ୍ ଦ ରୁଲ୍ ବେକର୍ ପ୍ରୀତି ସିନୟ, ଦ ରୁଲ୍ ବେକର୍ର ରାଇଟର୍ ପ୍ରୀତି ସିନୟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିବେକ ଭାତ ବିଜୟ ଗୋଏଲ, ଏ ରୁରାଲ୍ ମ୍ୟାନିଫେଷ୍ଟୋ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ରୁରାଲ୍ ମ୍ୟାନିଫେଷ୍ଟୋର ବରୁଣ ଗାନ୍ଧୀ। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହିଦେବି, ସେଇଟା ହିଁ ମନେ ରଖିବେ ବେଶୀ। ଚେଞ୍ଜିଂ ଇଣ୍ଡିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନମୋହନ ସିଂ ପୂର୍ବତନ ପ୍ରାଇମ୍ ମିନିଷ୍ଟର ଥିଲେ, ଭାରତୀୟ ଲେଖକ। ଅପ୍ କାଉନସିଲ୍ ଦ ଚ୍ୟାଲେଞ୍ଜ ଅଫ୍ ମୋଦି ଜେଟଲୀ ଇକନମି, ଅରବିନ୍ଦ ସୁବ୍ରମଣ୍ୟନ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଫ୍ କାଉନସିଲ୍ ଦ ଚ୍ୟାଲେଞ୍ଜ ଅଫ୍ ମୋଦି ଜେଟଲୀ ଇକନମି, ଅରବିନ୍ଦ ସେନମନ୍। ବ୍ଲୁ ୱାଟର ଆଲୟ ଅନୁପମ ସିଂ, ଲେସ୍ ଆଣ୍ଡ୍ରୁ ସ୍କିନ୍ ଗେଟର, ତା'ପରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ନେକ୍ସଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେସ୍ ଆଣ୍ଡ୍ରୁ ସ୍କିନ୍ ଗେଟର, ପ୍ୟାରିସ ମିଲ୍କ ମ୍ୟାନ୍ ଆନ୍ନା ବ୍ରନ୍ସ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 27 ନମ୍ବର ଆନ୍ନା ବ୍ରନ୍ସ। ନେକ୍ସଟ୍, ଦ ଇଂଲିଶ ପେସେଣ୍ଟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାଇକେଲ ଓନାଟେଜ, ଦ ଇଂଲିଶ ପେସେଣ୍ଟ ମାଇକେଲ ଓଣ୍ଡାଟେଜ, ମାଇକେଲ ଓଣ୍ଡାଟେଜ, ଯିଏକି ମ୍ୟାନ୍ ବୁକର୍ ପୁରସ୍କାର ପାଇଥିଲେ ଏଇ ପୁସ୍ତକଟି ପାଇଁ, ମନେ ରଖିବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ ଗାର୍ଲ ଇନ୍ ରୁମ୍ ନମ୍ବର 105 ଚେତନ ଭଗତ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ ପାୱାର୍ ଅଫ୍ ୟୋର୍ ସବସ୍କ୍ରାଇବ୍ସ ମାଇଣ୍ଡ, ଜୋସେଫ୍ ମୁରେ, ଇମ୍ପୋର୍ଟାଣ୍ଟ। ନେକ୍ସଟ୍, ଥିଙ୍କ୍ ଆଣ୍ଡ ଗ୍ରୋ ରିଚ୍, ନେପ୍ଲନ୍ ହିଲ୍, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ସୁଇଟେବୁଲ୍ ଗାର୍ଲ ବିବେକ ସେଠି। ନେକ୍ସଟ୍, ଲାଇଫ୍ ଆମାଜିଂ ସିକ୍ରେଟ୍ସ, ହାଉ ଟୁ ଫାଇଣ୍ଡ ବାଲାନ୍ସ ଆଣ୍ଡ ପର୍ପଜ୍ ଇନ୍ ୟୋର୍ ଲାଇଫ୍, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଇଟର୍ ହେଲେ ଗୌରଗୋପାଲ ଦାସ। ବିକମିଂ ମିସେଲ୍ ଓବାମା, ଇମ୍ପୋର୍ଟାଣ୍ଟ ଫିଲ୍ମ, ବିକମିଂ ପୁସ୍ତକ ରାଇଟର୍ ମିସେଲ୍ ଓବାମା, ଯେ ବାରାପା ଓବାମାଙ୍କ ପତ୍ନୀ ମିସେଲ୍ ଓବାମା। ଦ ମଙ୍କ୍ ହୁ ସୋଲ୍ଡ ହିଜ୍ ଫେରିର୍, ରବିନ ଶର୍ମା। ପ୍ରଜ୍ଞା ସାର୍ ଫର୍ଗିଭିଂ, ଟ୍ୱିଙ୍କିଲ୍ ଖାନା। ହୁ ୱିଲ୍ କ୍ୟାରି ହ୍ୱେନ୍ ୟୁ ଡାଏ, ରବିନ ଶର୍ମା। ବ୍ରିଫ୍ ଆନ୍ସର୍ ଟୁ ବି କ୍ୱେଶ୍ଚିନ୍, ଷ୍ଟିଫେନ୍ ହକିନ୍ସ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ବିଗ୍ ଆନ୍ସର୍ ଟୁ ବି କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଷ୍ଟିଫେନ୍ ହକିନ୍ସ ଦ୍ୱାରା ଲେଖା ହେଇଥିଲା। ବ୍ରିଫ୍ ଆନ୍ସର୍ ଟୁ ବି କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। ନେକ୍ସଟ୍, ଦ ଥିଓରି ଅଫ୍ ଏଭ୍ରିଥିଙ୍ଗ, ଷ୍ଟିଫେନ୍ ହକିନ୍ସ, ଏଇଟା ମଧ୍ୟ ଦ ଥିଓରି ଅଫ୍ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ, ଷ୍ଟିଫେନ୍ ହକିନ୍ସଙ୍କ ସବୁ ପୁସ୍ତକ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଷ୍ଟେଟ୍ ଟଲ୍କ ଅଭିଷେକ ମାନୁ, ହ୍ୱାଇ ଆଇ ଏମ୍ ହିନ୍ଦୁ ଶଶି ଥରୁର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହ୍ୱାଇ ଆଇ ଏମ୍ ହିନ୍ଦୁ ପୁସ୍ତକ ଶଶି ଥରୁର। ଦ ଡାଏରୀ ଅଫ୍ ଡୋମେଷ୍ଟିକ୍ ଦିଭା, ଶିଳ୍ପା ସେଠୀ,
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଡାଏରୀ ଅଫ୍ ଡୋମେଷ୍ଟିକ୍ ଦିଭା ଲେଖିଛନ୍ତି ଆମ ଶିଳ୍ପା ସେଠି, ଯିଏକି ହିରୋଇନ୍ ତ୍ରିପୁଲ ତଲାକ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫେଥ୍ ସଲମନ ଖୁସିଦ୍, ତ୍ରିପୁଲ ତଲାକ ପୁସ୍ତକଟା ସଲମନ ଖୁସିଦ୍। ହ୍ୱାଇ ଆମ୍ ହିନ୍ଦୁ ଶଶି ଥରୁର, ପ୍ରାଇମ୍ ମିନିଷ୍ଟର ଶଶି ଥରୁର, ଏଇଟା ଇମ୍ପୋର୍ଟାଣ୍ଟ ଏଇ ତିନିଟାଙ୍କ ବୁକ୍। ଯୋଗ ଆଣ୍ଡ ମାନୁଫ୍ୟାକ୍ଚର ମାନସୀ ଗୁଲତାର। ଧନ୍ୟବାଦ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଡେଲି ନ୍ୟୁ ଅପଡ଼େଟ୍।